ନମସ୍କାର ବନ୍ଧୁଗଣ, ମୁଁ ବବିତା ଆସିଯାଇଛି ମୋର ବବିତା ମୋଟିଭେସନାଲ ଚ୍ୟାନେଲରେ ଆଜି ଆଉ କିଛି କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗରେ ହେବା ପାଇଁ। ଆଜ୍ଞା, ଆଜିର ଭିଡ଼ିଓଟି ମୁଁ ଜଣଙ୍କର ରିକ୍ୱେଷ୍ଟରେ ବନଉଛି। ସେ ମୋତେ କହିଥିଲେ ସ୍ପେଶିଆଲ ଏଇ ବିଷୟରେ ଭିଡ଼ିଓଟିଏ ବନେଇବା ପାଇଁ। ସେଥିପାଇଁ ତାଙ୍କ ରିକ୍ୱେଷ୍ଟ କ୍ରମେ ମୁଁ ଏଇ ଭିଡ଼ିଓଟି ବନଉଛି। ଆଜ୍ଞା, କଥା କ'ଣ ନା, ସିଏ ଯିଏ ମୋତେ ଏଇ ଭିଡ଼ିଓଟି ବନେଇବା ପାଇଁ କହିଛନ୍ତି, ସେମାନେ ଘରେ ଦୁଇଟି ବୋହୂ, ଦୁଇ ଯା ଅଛନ୍ତି। କିନ୍ତୁ ତାଙ୍କ କହିବା ମତ ଅନୁସାରେ ଯେ ତାଙ୍କ ଯାଆଙ୍କୁ ପୁରା ଅଲଗା ବ୍ୟବହାର ଦିଆଯାଉଛି ଏବଂ ତାଙ୍କୁ ଅଲଗା ବ୍ୟବହାର ଦିଆଯାଉଛି। ବଡ଼ ଯାଆଟି ଆଜ୍ଞା, ସେ କିଛି କରୁ ନ କରୁ ତାକୁ କିଛି କୁହାଯାଉ ନାହିଁ, କିନ୍ତୁ ଇଏ ଯାହା କଲେ ବି ୟାଙ୍କ ଉପରେ କାହାର ଶାନ୍ତି ନାହିଁ, ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାହେଲେ ଆଜ୍ଞା, ମୁଁ ଏଠି କହିବାକୁ ଚାହିଁବି, ଆପଣଙ୍କ ଘରେ ଯଦି ଦୁଇଟି, ତିନୋଟି, ଚାରୋଟି, କେତୋଟି ବି ବୋହୂ ଅଛନ୍ତି ଆଜ୍ଞା, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତୁ। କାହିଁକି ନା ସମସ୍ତେ ସମାନ ହେଇପାରିବେନି। ଗୋଟେ ଘରେ ଯଦି ଆପଣଙ୍କର ତିନିଟା, ଚାରିଟା, ପାଞ୍ଚଟା ଛୁଆ ରହୁଛନ୍ତି, ସେମାନେ ମଧ୍ୟ ସମାନ ହେଇପାରୁନାହାନ୍ତି। ଦୁଇଟି ସନ୍ତାନ ଥିଲେ ମଧ୍ୟ ସେମାନେ ମଧ୍ୟ ସମାନ ହେଇପାରୁନାହାନ୍ତି। ପ୍ରତ୍ୟେକ ଭିତରେ କିଛି କିଛି ଭଲ କ୍ୱାଲିଟି ଅଛି, କିଛି କିଛି ମନ୍ଦ କ୍ୱାଲିଟି ଅଛି। ପ୍ରତ୍ୟେକ ପ୍ରତ୍ୟେକ ଠାରୁ ଭିନ୍ନ ରହିବେ। ତାହେଲେ ବାପା ମା କେବେ ଦୁଇଟି ସନ୍ତାନ, ତିନିଟି ସନ୍ତାନ ଭିତରେ କୌଣସି ପାର୍ଥକ୍ୟ, ପାତର ଅନ୍ତର କରନ୍ତି ନାହିଁ। କାହିଁକି ନା ସମସ୍ତେ ଏବେ ପାଞ୍ଚ ଆଙ୍ଗୁଠି, ଆମର ପାଞ୍ଚ ଆଙ୍ଗୁଠି କଣ ସମାନ ଅଛି ଆଜ୍ଞା? କୋଉଠି ଛୋଟ ଅଛି, କୋଉଠି ବଡ ଅଛି, କୋଉଠି ମୋଟା ଅଛି, କୋଉଠି ପତଳା ଅଛି। ଠିକ ସେମିତି ଆମ ଘରେ ଯଦି ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ସମସ୍ତେ ସମାନ ହେଇପାରିବେ ନାହିଁ। ନିଜ ଜନ୍ମ କଲା ସନ୍ତାନ ବି ଭିନ୍ନ ଭିନ୍ନ ରହୁଛନ୍ତି। ଆଉ ଇଏ ତ ଚାରିଟି ଘରୁ, ପାଞ୍ଚଟି ଘରୁ, ଦୁଇଟି ଘରୁ, ତିନିଟି ଘରୁ, ଅଲଗା ଅଲଗା ଘରୁ ଏମାନେ ଆସିଥାନ୍ତି ଆଜ୍ଞା। ଦୁଇଟି ଚାରିଟି ବୋହୂ ହେଲେ ଏମାନେ କେମିତି ସମାନ ହେବେ? ଏମାନଙ୍କ ଭିତରେ ଭିନ୍ନତା ରହିବ। କିନ୍ତୁ ଆପଣଙ୍କୁ ବାପା ମା ପରି ତାଙ୍କୁ ସମଦୃଷ୍ଟିରେ ଦେଖିବାକୁ ପଡିବ। ଆପଣ ଯଦି ତାଙ୍କ ଭିତରେ ପାତର ଅନ୍ତର କରିବେ, ପାର୍ଥକ୍ୟଗତ ବ୍ୟବହାର ଦେଖେଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବୃଦ୍ଧାବସ୍ଥାରେ ଘାତକ ସିଦ୍ଧ ହେବ। କଣ ହୁଏ ନା ଆଜ୍ଞା, ମୁଁ ପ୍ରାୟତଃ ଲକ୍ଷ୍ୟ କରିଛି, ଯୋଉ ବୋହୂମାନେ ବାପ ଘରୁ ଟିକେ ଅଧିକା ଟଙ୍କା ପଇସା ଆଣନ୍ତି, ଭାର ଆଣନ୍ତି, କିମ୍ବା ତାଙ୍କ ବାପ ଘର ଟିକେ ଧନ ସମ୍ପତ୍ତି ଥିବ, କିମ୍ବା ସେମାନେ ନିଜେ ଚାକିରି କରି ଯଦି କିଛି ପଇସା ପତ୍ର ଘରକୁ ସାହାଯ୍ୟ କରୁଛନ୍ତି, ତାହେଲେ ଶାଶୁ ଶ୍ୱଶୁର ସେ ବୋହୂ ଟିକେ ଟିକେ ଅଧିକ ଆଗ୍ରହ ଦେଖେଇଥାନ୍ତି। ସେଇ କ୍ଷେତ୍ରରେ ଯଦି ଗୋଟେ ଗରିବ ଘରୁ ଝିଅ ଆସିଛି, ସେ ଭାର ଆଣିପାରୁନାହିଁ, ତା ବାପା ମାଙ୍କର ସାମର୍ଥ୍ୟ ନାହିଁ, ତାହେଲେ ସେ ଜାଗାରେ ତାକୁ ମଧ୍ୟ ସମ୍ମାନ ମିଳେ ନାହିଁ କି ତା ବାପା ମାକୁ ମଧ୍ୟ ସମ୍ମାନ ମିଳେ ନାହିଁ। ଆଉ କେତେ କ୍ଷେତ୍ରରେ ଦେଖାଯାଏ ଆଜ୍ଞା, ରୂପକୁ ଗୁରୁତ୍ୱ ଦେଇ ଦୁଇ ବୋହୂ ମଧ୍ୟରେ ପାର୍ଥକ୍ୟ ଅନ୍ତର କରନ୍ତି। ମାନି ନିଅନ୍ତୁ, ଗୋଟିଏ ବୋହୂଟିଏ ଦେଖିବାକୁ ଟିକେ ଭଲ ନାହିଁ, ରଙ୍ଗ ଟିକେ କଳା, ଆଉ ଜଣେ ଟିକେ ଗୋରା ହେଇ ସୁନ୍ଦର ଅଛି। ତାହେଲେ ସେ ଜାଗାରେ ରୂପଗତ ପାର୍ଥକ୍ୟ ନେଇ ମଧ୍ୟ ତାଙ୍କ ମଧ୍ୟରେ ସେମାନେ ବ୍ୟବହାରଗତ ପାର୍ଥକ୍ୟ କରିଥାନ୍ତି। ଯିଏ ସୁନ୍ଦର ତାକୁ ଭଲ ବ୍ୟବହାର ଦିଆଯାଏ ଏବଂ ଯିଏ ଅସୁନ୍ଦର ତାକୁ କଥା କଥାରେ ଆଜ୍ଞା ତାକୁ ଅପମାନିତ କରାଯାଇଥାଏ। କେବଳ ଏତିକି ନୁହେଁ ଆଜ୍ଞା, ବହୁତ ଜାଗାରେ ଦେଖାଯାଏ ଯେ ସନ୍ତାନ ସନ୍ତତିକୁ ନେଇକିରି। ମାନି ନିଅନ୍ତୁ, ଜଣଙ୍କର ପୁଅ ଅଛି, ଜଣଙ୍କର ଝିଅ ଅଛି। ତାହେଲେ ଏଇ ଯୋଉ ପୁଅ ଝିଅ ପାର୍ଥକ୍ୟଟି ଆଜି ପର୍ଯ୍ୟନ୍ତ ଆଜ୍ଞା ରହିଯାଇଛି। ଆପଣ ଯେତେ କୁହନ୍ତୁ ଯେ ଆଜିକାଲି ଆଉ କେହି ଭାବୁନାହାନ୍ତି, ପ୍ରକୃତ କଥା ଆଜିକାଲି ଆଉ କେହି ଭାବୁନାହାନ୍ତି। କିନ୍ତୁ ଆଗ ଯୁଗର ଯୋଉ କିଛି ଲୋକ ଅଛନ୍ତି ଏବଂ ଏବେ ମଧ୍ୟ କିଛି ଲୋକ ଅଛନ୍ତି, ଯୋଉମାନେ କି ପୁଅ ଝିଅ ପାର୍ଥକ୍ୟ ବହୁତ କରୁଛନ୍ତି। ମାନି ନିଅନ୍ତୁ, ଗୋଟେ ବୋହୂର ପୁଅ ଅଛି, ଗୋଟେ ବୋହୂର ଝିଅ ଅଛି, ତାହେଲେ ତାଙ୍କ ମଧ୍ୟରେ ମଧ୍ୟ ପାର୍ଥକ୍ୟ କରାଯାଉଛି। ମାନି ନିଅନ୍ତୁ, ଜଣଙ୍କର ସନ୍ତାନ ଅଛି, ଜଣଙ୍କର ନାହିଁ, ତାହେଲେ ଯାହାର ନାହିଁ ତାକୁ ଅନ୍ୟ ଦୃଷ୍ଟିରେ ଦେଖାଯାଉଛି, ଯାହାର ଅଛି ତାକୁ ଅନ୍ୟ ଦୃଷ୍ଟିରେ ଦେଖାଯାଉଛି। ଆଜ୍ଞା, ଏସବୁ କଣ ତାଙ୍କ ହାତରେ ଥିଲା? ପୁଅ ହବ, ଝିଅ ହବ, ହବ ନ ହବ, ଏସବୁ ଯଦି ତାଙ୍କ ହାତରେ ଥାନ୍ତା ଆଜ୍ଞା, ଏ ସମାଜକୁ ଯେମିତି ଭଲ ଲାଗୁଛି, ଆପଣଙ୍କୁ ଯେମିତି ଭଲ ଲାଗୁଛି, ସେମାନେ ତ ସେମିତି କରିଦେଇକିରି ଆରାମରେ ସୁଖରେ ରହନ୍ତେ। କାହାକୁ ଦରକାର ଦୁଃଖ? କାହାକୁ ଦରକାର ଏ ଅପମାନ? କାହାକୁ ଦରକାର ଏଇ ସବୁ କମେଣ୍ଟ ଶୁଣିବା ପାଇଁ? କେହି ଇଚ୍ଛା କରେ କି ଆଜ୍ଞା? ତାହେଲେ ଜାଣି ଶୁଣି ତ କେହି କରୁନାହାନ୍ତି। ତାହେଲେ ପୁଅ ହେଲା, ଝିଅ ହେଲା, ହେଲା ନହେଲା, ଆକୁ ନେଇ ଆପଣ ଦୁଇ ଜଣଙ୍କ ମଧ୍ୟରେ କାହିଁକି ପାର୍ଥକ୍ୟ କରିବେ? ଆପଣ ଦେଖନ୍ତୁ, ଆପଣଙ୍କ ପ୍ରତି ତାଙ୍କର ବ୍ୟବହାର କେମିତି, ତାଙ୍କର କଥାବାର୍ତ୍ତା କେମିତି, ସେ କର୍ତ୍ତବ୍ୟ କର୍ମ କରୁଛନ୍ତି କି ନାହିଁ, ସେ ତାଙ୍କର ଚାଲିଚଳନ କେମିତି, ଆପଣଙ୍କ ଘରର ସଂସ୍କାରକୁ ନେଇକିରି ସେ ଚଳୁଛନ୍ତି କି ନାହିଁ, ସେ କେତିକି ସଂସ୍କାରୀ, ସେ ସେତିକି ଆପଣ ଦେଖନ୍ତୁ। ଆପଣ ଏଇ ଧନ ସମ୍ପତ୍ତି, ଭାର, ଟଙ୍କା ପଇସା, ବାପ ଘରର କେତେ ସମ୍ପତ୍ତି ଅଛି, ସିଏ କେତେ ଟଙ୍କା କମଉଛନ୍ତି, ତାର ରୂପ କେମିତି, ତାର ସନ୍ତାନ ପୁଅ ନା ଝିଅ, ଏସବୁ ଦେଖିକିରି ଆପଣ ଯଦି ଦୁଇ ବୋହୂ, ତିନି ବୋହୂ ମଧ୍ୟରେ ପାର୍ଥକ୍ୟ କରିବେ ଆଜ୍ଞା, ସେ ଜିନିଷଟା ହୁଏତ ନୂଆ ସମୟରେ ସେମାନେ କହିପାରୁନାହାନ୍ତି, କିନ୍ତୁ ସେ ଜିନିଷଟା ତାଙ୍କ ଘର ମଧ୍ୟ, ତାଙ୍କ ହୃଦୟ ମଧ୍ୟରେ ଘର ବାନ୍ଧୁଛି, ବସା ବାନ୍ଧୁଛି। ଏବଂ ଯେତେବେଳେ ଆପଣ ମାନେ ବୃଦ୍ଧାବସ୍ଥାକୁ ଯିବେ, ତାଙ୍କ ଉପରେ ଡିପେଣ୍ଡେବୁଲ ହେବେ, ସେ ସମୟରେ ସେ ଜିନିଷ ଗୁଡା ଆଜ୍ଞା ବିଷ ହେଇକି ତାଙ୍କ ମନରୁ ବାହାରିବ। ସେ ସମୟରେ ସେମାନେ ଚାହିଁଲେ ମଧ୍ୟ ଆପଣଙ୍କ ମୁହଁକୁ ଦେଖିଲେ, ଆପଣ ଯୋଉ କଥା ଗୁଡା କହିଥିବେ, ସେଗୁଡା ତାଙ୍କୁ ମନେ ପଡିଯିବ। ସେମାନେ ଚାହିଁଲେ ମଧ୍ୟ ଆପଣଙ୍କ ସହିତ କର୍ତ୍ତବ୍ୟ କର୍ମ କଲେ ମଧ୍ୟ ସେ ଯୋଉ ଗୋଟେ ଲାଳିତ୍ୟ ମଧୁରତା ସେଥିରେ ଆଉ ରହିବ ନାହିଁ। ସେମାନେ ଜଷ୍ଟ ଉପରେ ଉପରେ କରିବେ ସିନା, ଆଉ ଆତ୍ମୀୟତା ଆସିବ ନାହିଁ। କାହିଁକିନା ଆପଣମାନେ ଏତିକି କଥା କହିକିରି ତାଙ୍କ ହୃଦୟକୁ ଏମିତି ଭାଙ୍ଗି ଦେଇଥିବେ ଯେ ସେମାନେ ବାଧ୍ୟବାଧକତାରେ ସଂସାରର ନିୟମ ବୋଲି କରିବେ ସିନା, କିନ୍ତୁ ସେ ମଧୁରତା, ସେ ଲାଳିତ୍ୟତା, ସେ ସ୍ନେହ ଶ୍ରଦ୍ଧା ଆଉ ରହିବ ନାହିଁ ଆଜ୍ଞା। ତେଣୁ କିଛି କହିବା ପୂର୍ବରୁ, କିଛି ପାର୍ଥକ୍ୟ ପାତର ଅନ୍ତର କରିବା ପୂର୍ବରୁ ଆପଣମାନେ ଥରେ ଭାବନ୍ତୁ, ଯୋଉ ଜିନିଷଟା ମତେ ଭଲ ଲାଗୁନାହିଁ ସେଇଟା ମୁଁ ଅନ୍ୟ ଜଣକୁ କାହିଁକି କରିବି? ଆପଣଙ୍କୁ ଯଦି ସେଭଳି ବ୍ୟବହାର ଦିଆଯିବ, ଆପଣଙ୍କୁ ବି ଭଲ ଲାଗିବ ନାହିଁ। ଆପଣଙ୍କ ଝିଅକୁ ଯଦି ସେଭଳିଆ ବ୍ୟବହାର ଦିଆଯିବ, ତାଙ୍କୁ ବି ଭଲ ଲାଗିବନି, ଆପଣଙ୍କୁ ବି ଭଲ ଲାଗିବ ନାହିଁ। ତାହେଲେ ବୋହୂ ଟିକେ କାହିଁକି ଆଜ୍ଞା? ଯୋଉଟା ଆମକୁ ଭଲ ଲାଗୁନି, ସେଟା ତାକୁ ବି ଭଲ ଲାଗିବନି। ତେଣୁ ବାପ ଘରର ସମ୍ପତ୍ତି କିମ୍ବା ତାର ସେ କେତିକି କଣ ଆଣୁଛି ନଉଛି, ତାକୁ ଦେଖି, ତାର ରୂପକୁ ଦେଖି, ତାର ସନ୍ତାନ ସନ୍ତତିକୁ ଦେଖି ଆପଣ ତା ସାଙ୍ଗରେ ବ୍ୟବହାର କରନ୍ତୁ ନାହିଁ। ସର୍ବୋପରି ସିଏ ବି ଜଣେ ମଣିଷ, ତାର ମନଟିଏ ଅଛି, ତାର ଆତ୍ମାଟିଏ ଅଛି। ତାକୁ ମଧ୍ୟ ବାଧୁଛି, ତାକୁ ମଧ୍ୟ କେତେ ଜିନିଷ ଭଲ ଲାଗୁଛି, କେତେ ଜିନିଷ ଖରାପ ଲାଗୁଛି। ଏବଂ ଏଇ ଭଲ ଖରାପଟା ସମସ୍ତଙ୍କ ପାଇଁ ସମାନ। ଯୋଉ ଜିନିଷ ଭଲ ଲାଗୁଛି ସମସ୍ତଙ୍କୁ ଭଲ ଲାଗେ, ଯୋଉ ଜିନିଷ ଖରାପ ଲାଗୁଛି ସମସ୍ତଙ୍କୁ ଖରାପ ଲାଗେ। ତାହେଲେ ଏଥିରେ ଆପଣଙ୍କୁ ଶିଖେଇବା ବି କୌଣସି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ଠିକ ଜାଣିଛନ୍ତି। ତେଣୁ ଜାଣିଶୁଣି ଆପଣ ଏଭଳିଆ ବ୍ୟବହାର କରନ୍ତୁ ନାହିଁ। ଯେତୋଟି ବି ବୋହୂ ଆପଣଙ୍କର ଅଛନ୍ତି, ଆପଣ ସମସ୍ତଙ୍କୁ ସବୁ ଜିନିଷ ଛାଡି ଦିଅନ୍ତୁ। କିଏ କୋଉ ପରିବେଶରୁ ଆସିଛି, କୋଉ ପରିବାରରୁ ଆସିଛି, କାହାର ଧନ ସମ୍ପତ୍ତି କେତେ ଅଛି କଣ, ସବୁ ଜିନିଷ ଛାଡି ଦିଅନ୍ତୁ। ସମସ୍ତଙ୍କୁ ଆପଣ ସମାନ ଭାବରେ ବ୍ୟବହାର ଦିଅନ୍ତୁ। ତାଙ୍କ ବାପଘର ଲୋକଙ୍କୁ ସମାନ ଭାବରେ ବ୍ୟବହାର ଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ଘର ସ୍ନେହ ଶ୍ରଦ୍ଧାରେ ହସ ଖୁସିରେ ଭରି ଉଠିବ ଏବଂ ଆପଣଙ୍କର ବୃଦ୍ଧାବସ୍ଥା ଖୁବ ସୁଖମୟ ହବ। ଆଜ୍ଞା, ମୁଁ ଏତିକି କହି ମୋର ଭିଡିଓଟି ଏଇଠି ରଖୁଛି। ଆଜି ମତେ ଏଇଟା ସ୍ପେସିଆଲି ଜଣେ ଅନୁରୋଧ କରିଥିଲେ ବୋଲି ମୁଁ ବନଉଛି। ତେଣୁ ଏ ମୋ ଭିଡିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ କିଛି କମେଣ୍ଟ କରିବାର ଥିବ, କମେଣ୍ଟ ସେକ୍ସନରେ ଯାଇ ଦେଖିକି ଜଣେଇବେ। ରହୁଛି। ମୋର ଭିଡିଓଟି ଯଦି ଭଲ ଲାଗିଥିବ, ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।